हेलो फ्रेंड्स, आज ମୁଁ ସଜା ହେଇ ବାହାରି ପଡ଼ିଲା। ଆଜି ମୋ ସାଙ୍ଗ ମୋତେ ଫୋନ୍ କରିଥିଲା କାରଣ ତାଙ୍କର ଆଜି ଭୋଜି, ସେ ଆସିଥିଲା ବି ନେବା ପାଇଁ। ତାପରେ ଆମେ ତିନି ଜଣ ଯାକ ଚାଲିଲା ପରେ ଆମେ ସେଠି ପହଞ୍ଚିଗଲା ପରେ ଦେଖନ୍ତୁ ଗୋଟେ କ୍ୟାଟୁନ୍, ତାପରେ ମୁଁ ଧାଡ଼ ଟିକେ ଆଣିକି ପିନ୍ଧିଦେଇଛି। ସମସ୍ତେ ଆମେ ଯାଇ ଛାତ ଉପରେ ଟିକେ କଥାବାର୍ତ୍ତା ହେଇଗଲୁ, ଦିଦି ଏମିତି କଥା ହେଲୁ। ତାପରେ ଆମର ବାଢ଼ା ହେଇଥିଲା ପଲଉ। ମୋ ସାଙ୍ଗମାନେ ପୁରା ଖାଇବାରେ ଲାଗି ପଡ଼ିଛନ୍ତି, ଖାଲି ପଲଉ। ତା ଦିଦି ଆଣିକି ତରକାରୀ ଦେଲେ, ତରକାରୀ ଆସିଲା ପରେ ଆମେ ସମସ୍ତେ ମିଶିକି ଖାଇଲୁ ଟିକେ ଟିକେ ଖାଇସାରିଲା ପରେ ଦେଖନ୍ତୁ ଆମର କେତେ ଜଲ୍ଦି ଖାଇବା ଶେଷ ହେଇଗଲାଣି। ଆମ ଖଲି ସେମିତି ଅଛି। ଖାଇସାରିଲା ପରେ ଟିକେ ଏମିତି ମଜାମଜି କରିଦେଲି। ତାପରେ ମୋତେ ସେ ବାଡ଼ିଆ ତାର ପ୍ରକୃତି ସେ ବାଡ଼ି ଦେଲା। ତାପରେ ଆମେ ସବୁ ଖାଇସାରିଲା ପରେ ଦେଖନ୍ତୁ ମୋ ସାଙ୍ଗ ଏତେ ସମସ୍ତେ ଖାଇକି ଆମେ ଉଠିଲେ, ସେ ବସିକି ଖାଉଛି। ତାପରେ ଆମେ ଏମିତି ତଳକୁ ଆସିଲା ପରେ ଟିକେ ମଜା କଲୁ। ଖାଇସାରିଲା ପରେ ଟିକେ ଏମିତି ମଜା କରିକି ତାପରେ ମୁଁ କହିଲି ହଉ ଲେଟ୍ ହବରେ ଚାଲ ଆମେ ଯିବା ହାରି, ଏମିତି ମଜା କରିବା କେତେ ଟାଇମ୍ ଅଛି। ଏମିତି ମଜା କରିସାରିଲା ପରେ ସେ ମୋତେ ଟାଟା କରିଦେଲା। ଟାଟା କରିସାରିଲା ପରେ ମୁଁ କହିଲି ହଉ ଚାଲ ଯିବା ଘରକୁ। ଆସିଲା ବେଳକୁ ଦିଦିର ତାର ବସିକି ଫୋନ୍ ଦେଖିକି ମଜା କରୁଛନ୍ତି, ଫଟୋ ଦେଖି। ତ ମୁଁ କହିଲି ଟାଟା। ତ ମୋ ସାଇକେଲ ଧରିକି ମୁଁ ପଳେଇ